ସରକାରଙ୍କ ଦୃଷ୍ଟି ଆଡ଼ୁଆଳରେ କନ୍ଦାଗଡ଼ରେ ଥିବା ପଥର ଶିଳ୍ପୀ କାରିଗରଙ୍କ ପରିବାର। ସାରା ରାଜ୍ୟରେ କଳାର ବିକାଶ ଓ କଳାକାର କାରିଗରଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କଳାକାର ଯୋଜନା। କଳାକାରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ମାସିକ ଦରମା ସେମାନଙ୍କୁ ମାସିକ ଭତ୍ତା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏହା ସହରର ଆଖପାଖରେ ଥିବା ଗ୍ରାମବାସୀମାନଙ୍କ ପାଇଁ କହିଲେ ଭୁଲ ହେବ ନାହିଁ। ନିକଟରେ ଏମିତି ଏକ ଗାଁକୁ ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପରିଦର୍ଶନ କରିଯାଇଥିଲେ। ସେଠାରେ ଦେଖିବାକୁ ପାଇଲେ ଯେ ସ୍ୱାଧୀନତାର 76 ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ବି ସରକାରଙ୍କର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଛନ୍ତି କଳାହାଣ୍ଡି ଜିଲ୍ଲା କୋଗସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତର କନ୍ଦାଗଡ଼ ଗ୍ରାମରେ ଥିବା ପଥରରେ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ଲୋକଙ୍କ ମନ ମୋହୁଥିବା ପଥର ଶିଳ୍ପୀ କାରିଗର ପରିବାର। ଏକଥା ଆମେ କହୁନାହୁଁ, କହୁଛି ଏଠାକାର ପଥରକୁ ବନ୍ଦିନା ଓ ହାତୁଡ଼ିରେ ତିଆରି ହେଉ ନାନା ପ୍ରକାରର ପଥରରେ ନିର୍ମିତ ହୋଇ ଲୋକଙ୍କ ମନ ମୋହୁଥିବା ପଥର ଶିଳ୍ପୀ କାରିଗର ପରିବାରର ବିକାଶର କଥା। କଥାରେ ଅଛି, ବନ ମାଳତୀ ବଣରେ ଫୁଟି ଯେମିତି ମଉଳିଯାଏ, ସେହିପରି ଏମାନଙ୍କର ବନ୍ଦିତା ଓ ହାତୁଡ଼ିର ଧୁନ ସରକାରଙ୍କ କାନରେ ଆଜି ଯାଏଁ ଶୁଭାଯାଇନି। କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଭାସି ଯାଉଛି ସଦୃଶ୍ୟ। ଏମାନେ ଆଜି ଯାଏଁ ପ୍ରଶାସନ ପାଖରେ ଶିଳ୍ପୀ କାର୍ଯ୍ୟ ଭତ୍ତା ପାଇଁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ ସରକାରଙ୍କର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ଏମାନେ। ଏମାନଙ୍କ ପରିବାର କହିଲେ 20 ପରିବାରରୁ ଅଧିକ ତାଙ୍କର ଏହି ଶିଳ୍ପ କଳାକୁ ରାଜ୍ୟ ସରକାର ପଥର ଶିଳ୍ପୀ କାରିଗର କଳାର ମାନ୍ୟତା ଦେଇ ପରିବାର ପ୍ରତିପୋଷଣ ପାଇଁ କଳାକାର ଭତ୍ତା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସାମିଲ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି। ଶିଳ୍ପ ମୂର୍ତ୍ତି ଯେନ୍ଟା ପଥରରେ ନିର୍ମିତ କରୁଛନ୍, ଆପଣ କେବେ ଏଇଟା ଶିଖିଲେ? ଏଟା ବହୁତ ବର୍ଷ ହେଲା ନା ଆଜ୍ଞା, ଆମେ ଏ କାମ ଶିଖିକରି। କେତେ ଲୋକ ଖଣ୍ଡେ କରୁଛ? ଆମେ କରୁଥିଲୁ 60 ଜଣ। 60 ଜଣ ଭିତରରୁ ଆମେ ବର୍ତ୍ତମାନ 6-7 ଜଣ ଅଛୁ। ସାର୍, କାହିଁଥିର୍ ଲାଗି 60 ଜଣ ଥିଲେ ଏବେ ଧୀରେ ଧୀରେ କାହିଁଥିର୍ ଲାଗି ସଂଖ୍ୟା କମି ଆସିଲା? ଗୋଟେ କଥା ହେଲା ଯେ ଆଜ୍ଞା, ଏବେ ଦେଖନ୍ ବର୍ଷେ 2 ବର୍ଷ ହେଲା, ତାପରେ ଲକଡାଉନ ସଟ୍ଡାଉନ ବି ହେଇଗଲା, ସେନୁ କାଁ ହେଲା କିନି ତ ଜିଇଁବାର ପନ୍ଥା ତ ନାଇଁ ନା, କୌଣସି କାମ ଧନ୍ଦା ବି ନାହିଁ। ସେଥିର୍ଲାଗି କରି ଆମର ଯେତିକି ପିଲାମାନେ 60 ଜଣ ଭିତରରୁ ଏବେ କିଛି ନେଲେ ବି 50 ଜଣ କ'ଣ ବାହାରେ ଯେନ୍ତାକି ଦାଦନ କଟି ଯାଉଛନ୍। ବୁଧବାର ଖବର ଆଜ୍ଞା, କେନ୍ ଗାଁରୁ ଆସିଛୁ ଆଜ୍ଞା? ଆମେ ଜୁନାଗଡ଼ରୁ ଆସିଛୁ ଆଜ୍ଞା। କାଁ କରି ଆସିଥିଲ ଟଙ୍କି? ଆମେ ଶୁଣିବାକେ ପାଇଲେ ଯେ ଆଜ୍ଞା, ଏନେ ମୂର୍ତ୍ତି କାରୁକାର୍ଯ୍ୟ ହେଉଥିଲା, ବି ଆଗରୁ ବି ହେଉଥିଲା। କାଠର ମୂର୍ତ୍ତି କି ପଥରର ମୂର୍ତ୍ତି? ପଥର ମୂର୍ତ୍ତି ଆଜ୍ଞା। କାଁ ମୂର୍ତ୍ତି ନେବା ଲାଗି ଆସିଥିଲେ? ଆମେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଏଇ ଟାଇପ୍ର ମୂର୍ତ୍ତି ମାନେ ନେବା ଲାଗି ଆମେ ଆସିଥିଲୁ ଆଜ୍ଞା। ଭଲ ହିସାବରେ ତିଆରି କରୁଛନ୍? ଭଲ ହିସାବରେ ତିଆରି ହେଉଥିଲା ଆଜ୍ଞା। ଆଚ୍ଛା, ଏଇ ଶିଳ୍ପୀମାନେ ଯେନ୍ ପଥରରେ ତିଆରି କରୁଛନ୍ ମୂର୍ତ୍ତି ମାନେ, ତାଙ୍କର ଅବସ୍ଥା ବର୍ତ୍ତମାନ କେନ୍ତା ଅଛି? ତାଙ୍କର ଅବସ୍ଥା ତ ଆଜ୍ଞା ବହୁତ ସିଚୁଏସନ୍ ବହୁତ ଖରାପ ହେଇଗଲାନ ଆଜ୍ଞା। ସରକାର ଯଦି ମୋର ପ୍ରତି ଯଦି ଦୃଷ୍ଟି ଦେତା, ତୁମର ଚିନ୍ତା କର୍ତ୍ତା, ବୋଇଲେ ସେମାନେ ଆଗକେ ବେଶୀ ମୂର୍ତ୍ତି ତିଆରି କରିକରି ବିଭିନ୍ନ ଜାଗାରେ ସେମାନେ ବିକ୍ରି କରିକରି ଭରଣ ପୋଷଣ କରିପାରି ତାଙ୍କ କରିବା ପାଇଁ। ହେଲେ ଆଜି ସେସବୁ ନେଇ ହେବାର ଦ୍ୱାରା କାଣା ହେଉଛେ, ଦୂରଦୂରାନ୍ତକେ ମନେ କାମ କରିଦେଉଛନ୍ ଆଜ୍ଞା। ଏ ପ୍ରକାର ଯଦି ସରକାର ଯଦି ସୁବିଧା କରବା, ବେଲେ ସେମାନଙ୍କ ପ୍ରତି ଆଗାମୀ ଦିନରେ ବହୁତ ଉପକୃତ ହେଇପାରିବେ, ପରିବାର ପୋଷଣ ଭରଣ ପୋଷଣ କରିପାରିବେ। ସେଥିପ୍ରତି ଲାଗି ମୁଁ ଲାଗି କହୁଛି ଆଜ୍ଞା। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।